6,87,000 ଯେଉଁ ଫଲୋଅର୍ସ ବର୍ଷା ସାହୁଙ୍କର ଅଛି କି ଷ୍ଟାଇଲିଶ ଶିବା 3 ଲକ୍ଷ ଫଲୋଅର୍ସ ଅଛି, ସେ ଦୁଇ ଜଣ କାହାକୁ କହିଥିଲେ, ଯାଅ ତମେ ପଇସା ଲଗାଅ ପର୍ସନାଲ ମେସେଜରେ? ହେ ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମିଷ୍ଟର ପଟ୍ଟନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଗୋଟେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାକୁ ଚାହୁଁଛି। କ'ଣ ପାଇଁ ନା ମୁଁ ଇନଷ୍ଟାରେ ଏବେ 2-3 ଦିନ ହେବ ଇନଷ୍ଟାରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ବର୍ଷା ସାହୁଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ପ୍ରସାର ପ୍ରଚାର ହେଉଛି ତାକୁ ନେଇକି। ଆଉ ସେଥିରେ ମୋତେ ବହୁତ ସାରା କ୍ୱେଶ୍ଚନ୍ ଆସିଥିଲା। ଲୋକମାନେ ପଚାରିଥିଲେ କି ବର୍ଷା କେତେ ଟଙ୍କା ଖାଇଛି? ବର୍ଷା କାହିଁ ଲୁଚିଛି? ବର୍ଷା କାହିଁକି କାନ୍ଦୁଛି? ଅଭିନୟ ରୁହ, କ'ଣ ରୁହ, ପାଇଁ ରୁହ, କରୁଛି? ସମସ୍ତଙ୍କର ଆନ୍ସର୍ ଦେବି। ଗୋଟି ଗୋଟି ସମସ୍ତଙ୍କର ମୁଁ ଆନ୍ସର୍ ଦେବି। ଫାର୍ଷ୍ଟ ଆପଣ ଜାଣି ନିଅନ୍ତୁ ଘଟଣା କ'ଣ ହେଇଥିଲା। ଘଟଣାଟା ଏମିତି ଥିଲା ଯେ 6 ମାସ ପୂର୍ବରୁ ବର୍ଷା ଯାଇଥିଲେ ସୁରଟ। ସେତେବେଳେ ଇଏ ପ୍ରମୋସନ୍ ତାଙ୍କ ପାଖକୁ ଆସିଥିଲା। ପ୍ରମୋସନ୍ କଥାଟା ମୁଁ ଆଗରେ ଆପଣଙ୍କୁ ବୁଝେଇ ଦେଉଛି। ସମସ୍ତେ ପ୍ରମୋସନ୍ କରୁଛନ୍ତି। ପପୁଲାର ଆର୍ଟିଷ୍ଟ ହଉ କି ଗୋଟେ ବଡ଼ ଆକ୍ଟର ହଉ, ହଲିଉଡ଼, ବଲିଉଡ଼, ସମସ୍ତେ କିଛି ନା କିଛି ପ୍ରମୋସନ୍ କରୁଛନ୍ତି। କିଏ ଫିଜିକାଲ୍ ପ୍ରମୋସନ୍ କରୁଛି, କିଏ ଅନଲାଇନ୍ ପ୍ରମୋସନ୍ କରୁଛି। ଯେଉଁମାନେ ଫିଜିକାଲ୍ ପ୍ରମୋସନ୍ କରୁଛନ୍ତି, ସେମାନେ ଫିଜିକାଲି ତାଙ୍କ ସପ୍କୁ ଯାଉଛନ୍ତି କି ତାଙ୍କ ଫ୍ୟାକ୍ଟ୍ରିକୁ ଯାଉଛନ୍ତି, ତାପରେ ସେମାନେ ଗୋଟେ ପ୍ରମୋସନ୍ କରିପାରୁଛନ୍ତି। ଯେତେବେଳେ ଇଏ ପ୍ରମୋସନ୍, ଏବେ ଯେଉଁ ସୋସିଆଲ ମିଡ଼ିଆ, ଇନଷ୍ଟାଗ୍ରାମରେ ଆପଣ ଦେଖୁଛନ୍ତି ବହୁତ ସାରା ପ୍ରମୋସନ୍ ହେଉଛି, ଇଏ ହେଉଛି ଅନଲାଇନ୍ ପ୍ରମୋସନ୍। କେଉଁଠି ଲୋକ, ଧର ମୁମ୍ବାଇରେ ଅଛି ସେ ଲୋକ ପ୍ରମୋଟର, ସିଏ ଆସିକି ୟାଙ୍କୁ ଦେଉଛି ପ୍ରମୋଟ୍ କରିବା ପାଇଁ, କିଛି ଗୋଟେ ପ୍ରଡ଼କ୍ଟ ହଉ, କିଛି ଗୋଟେ ସିଷ୍ଟମ୍କୁ ହଉ। ତ ସେମିତି ଗୋଟେ ବହୁତ ସାରା ପ୍ରମୋସନ୍ ସେ ଆଗରୁ କରିଛନ୍ତି ବର୍ଷା ସାହୁ। ତା ପାଇଁ କାହାକୁ ସଫର ହେବାକୁ ପଡ଼ିନି ଆଜି ପର୍ଯ୍ୟନ୍ତ। ଆଉ ଏବେ ରିସେଣ୍ଟଲି ସେ ଗୋଟେ 6 ମାସ ପୂର୍ବରୁ ଗୋଟେ କରିଥିଲେ ଆଡ୍ ପ୍ରମୋସନ୍ଟେ, ଗୋଟେ ଟ୍ରେଡ଼ିଂ ଆପ୍କୁ ନେଇକି, ଗୋଟେ ଟ୍ରେଡ଼ରକୁ ଗୋଟେ ପ୍ରମୋଟ୍ କରିଥିଲେ। ତାଙ୍କ ନାଁ ପିହୁ ରଥ, ରାଇଟ୍, ପିହୁ ରଥ। ସିଏ ୟାଙ୍କୁ ଦେଇଥିଲେ ପ୍ରମୋସନ୍ କରିବା ପାଇଁ। ଆଉ ଏମାନେ ଡିଟେଲ୍ସ ବି ତାଙ୍କୁ ସବୁ ଜିନିଷ ମାଗିଥିଲେ। ଆଉ ଏମାନେ ଯେତେବେଳେ କହିଲେ ଯେ ଆଉ କେଉଁ କେଉଁମାନେ କରିଛନ୍ତି ଇଏ ଆଡ଼୍କୁ, ତ ତାଙ୍କର ଭିଡ଼ିଓ ବି ୟାଙ୍କୁ ପଠେଇଥିଲେ ସିଏ ପିହୁ ରଥ। ଆଉ ସବୁ ଜିନିଷ ସେୟାର କଲା ପରେ ସିଏ ଗୋଟେ ଡେମୋ ଭିଡ଼ିଓ କରିକି ତାଙ୍କୁ ଦେଇଥିଲେ। କାହିଁକିନା ପ୍ରମୋସନ୍ କରିବା ପୂର୍ବରୁ ଗୋଟେ ଡେମୋ ଭିଡ଼ିଓ, ଯେଉଁମାନେ ପ୍ରମୋସନ୍ କରୁଛନ୍ତି ସେମାନେ ଜାଣିଛନ୍ତି, ଗୋଟେ ଡେମୋ ଭିଡ଼ିଓ କରିକି ଦିଆଯାଏ। ସିଏ ତାପରେ ତାଙ୍କର ଲୋଗୋ କି ତାଙ୍କର ପ୍ରଡ଼କ୍ଟ କି ତାଙ୍କର ଯାହା ବି ହଉ ଏଡ଼ିଟିଂ କରିକି ସେମାନେ ଦିଅନ୍ତି। ସେମିତି ବର୍ଷା ସାହୁ ବି ତାଙ୍କର ଡେମୋ ଭିଡ଼ିଓ କରିକି ଦେଇଥିଲେ। ତାକୁ ସିଏ ନେଇକି ମିସ୍ ୟୁଟିଲାଇଜ୍ କଲେ। କ'ଣ ସିଏ କଲେ, ମୁଁ ଆପଣଙ୍କୁ କହିଦେଉଛି। ସେତେବେଳେ ସିଏ ବର୍ଷା ସାହୁ ଆପଣମାନଙ୍କୁ ଷ୍ଟୋରି ମାଧ୍ୟମରେ କହିଥିଲେ, ଏଥିରେ କେହି ଇନଭେଷ୍ଟ କରନି, ଏଇଟା ଗୋଟେ ଫେକ୍। ଆଉ ସିଏ ଏମିତି ଏମିତି ଜିନିଷ, ବହୁତ ସାରା ଜିନିଷ ଆପଣ କମ୍ୟୁନିକେସନ୍ କରିଥିଲେ ସେ ସେତେବେଳେ। ଯେଉଁମାନେ ଦେଖିଥିବେ, ଆପଣମାନେ ଜାଣିପାରୁଥିବେ। ଆଉ ସେ ପ୍ରମୋସନ୍ ପରେ 6 ମାସ ବିତିଗଲା। ଲୋକମାନଙ୍କର ସେତେବେଳେ ପ୍ରୋବ୍ଲେମ୍ କିଛି ନଥିଲା। ଆଉ ସମସ୍ତେ କିଏ ପଇସା ଲଗେଇଥିଲେ, କିଏ ପଇସା ଲଗେଇ ନଥିଲେ, ଏଇଟା ସୋସିଆଲ ମିଡ଼ିଆରେ କେହି ଜାଣିନଥିଲେ। ଏବେ ଘଟଣା କ'ଣ ହେଲା? ସିଏ ବର୍ଷା ସାହୁଙ୍କର ଭିଡ଼ିଓ ଆଉ ଷ୍ଟାଇଲିଶ ଶିବା, ତାଙ୍କ ଦୁଇ ଜଣଙ୍କର ଭିଡ଼ିଓ ନେଇକି ସିଏ ବାରମ୍ବାର ଗୋଟେ ଗୋଟେ ଆକାଉଣ୍ଟ କରିକି ସେ ଭିଡ଼ିଓ ପକାଉଛନ୍ତି। ଆଉ ସେ ଭିଡ଼ିଓ ପକାଇବା ଦ୍ୱାରା ଇନଷ୍ଟାରେ ଯେତେବେଳେ ଏମାନେ ପପୁଲାର ଅଛନ୍ତି, ତାଙ୍କ ଭିଡ଼ିଓର ଭ୍ୟୁ ବହୁତ ଅଧିକ ଭ୍ୟୁ ଯାଉଛି। ଯେତେବେଳେ ୟାଙ୍କର ମିଲିୟନ ମିଲିୟନ ଭ୍ୟୁ ଗଲା ଆଉ ଏମାନେ ମାନେ ସେ ଭିଡ଼ିଓଟା ପ୍ରମୋଟ୍ ହେଇ ହେଇଯାଉଛି, ସେତେବେଳେ ଗୋଟେ ଭାଇ ଏବେ ଅଭିଯୋଗ କରୁଛନ୍ତି। ଆଉ ମୁଁ ତାଙ୍କୁ ଏଇ ଗୋଟେ କଥା କହିବା ପାଇଁ ଚାହିଁବି, ଭାଇ ଦେଖନ୍ତୁ, ଫାର୍ଷ୍ଟ ଆପଣ ବର୍ଷା ସାହୁକୁ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। କ'ଣ ପାଇଁ ଜାଣିନାହାନ୍ତି? ଆପଣ 1,05,000ର ଯେଉଁ I D ସହ ଆପଣ କଥା ହେଇଥିଲେ କହୁଛନ୍ତି, ସେଇଟା ବର୍ଷା ସାହୁଙ୍କ ଆକାଉଣ୍ଟ ନୁହଁ। ବର୍ଷା ସାହୁ ବାରମ୍ବାର ଆପଣଙ୍କ ସାମ୍ନାରେ ରଖିଛନ୍ତି ତାଙ୍କର କେତେଟା ଆକାଉଣ୍ଟ ଆଉ କେଉଁଠି କେଉଁଠି କେଉଁ ଆକାଉଣ୍ଟ ଅଛି। ସେମିତି ଇନଷ୍ଟାଗ୍ରାମରେ ତାଙ୍କର ଗୋଟେ ଆକାଉଣ୍ଟ ଅଛି, ବର୍ଷା ସାହୁ, ବର୍ଷା ସାହୁ 945, ଯେଉଁଟା 6,87,000 ଫଲୋଅର୍ସ ଅଛି। ତ ସିଏ ଫେକ୍ ଆକାଉଣ୍ଟ ସହିତ ଫାର୍ଷ୍ଟ କଥା ହେଲେ। ତ ଏଇଟା ଗୋଟେ ମୋତେ ଲାଗୁଛି କି ଗୋଟେ ଫେକ୍ ଆକାଉଣ୍ଟ ଖୋଲିକି ବି ବର୍ଷା ସାହୁଙ୍କ ନାଁ ବଦନାମ କରିବା ପାଇଁ ଚେଷ୍ଟା କରୁଛୁ। ତାପରେ ବି ସେ ଭାଇ କହୁଛନ୍ତି, ମୁଁ ଜାଣିଥିଲି ଏଇଟା ଗୋଟେ ଅନସେଫ୍ ପ୍ଲାଟଫର୍ମ, ତାପରେ ବି ମୁଁ ସୋସିଆଲ ଏକ୍ସପେରିମେଣ୍ଟ କରିବା ପାଇଁ ମୁଁ ଗୋଟେ 3000 ଲଗେଇଦେଲି। ଆରେ ଭାଇ, ସୋସିଆଲ ଏକ୍ସପେରିମେଣ୍ଟ କରିବାର ଅଛି ନା, ଜମି ବାଡ଼ି ବିକ୍ରି କରିବାକୁ ପଡ଼ିବ। କାହିଁକିନା ସବୁ ଜାଗାରେ ଯଦି ତୁମେ ପଇସା ଲଗେଇବ ସୋସିଆଲ ଏକ୍ସପେରିମେଣ୍ଟ କରିବା ପାଇଁ, ତାହେଲେ ତ ଅସୁବିଧା ହେଇଯିବ। ଆଉ ଯଦି ତୁମେ ସୋସିଆଲ ଏକ୍ସପେରିମେଣ୍ଟ କରିବା ପାଇଁ ପଇସା ଲଗେଇଲ, ପୁଣି ଏବେ କାହିଁ ବର୍ଷା ସାହୁଙ୍କ ନାଁରେ କେସ୍ ଦେଉଛ? ଆଉ ଯଦି ତୁମେ ବର୍ଷା ସାହୁଙ୍କ ନାଁରେ କେସ୍ ଦେଇଥିଲ, ବର୍ଷା ସାହୁଙ୍କୁ ତା ପୂର୍ବରୁ ପଚାରିଥିଲ କି ଦିଦି, ଆଉ ମୁଁ ଏମିତି ଏମିତି ଆପଣ ମୋ ପାଖରୁ ପଇସା ନେଇଯାଇଛନ୍ତି, ଆପଣ ମୋତେ କହିଥିଲେ, ଯାହା ବି ହଉ ଏଭ୍ରିଥିଙ୍ଗ ତୁମେ କମ୍ୟୁନିକେଟ୍ କରିଛ। ତ ତୁମେ କିଛି କହିନ, ଡାଇରେକ୍ଟ ଗଣମାଧ୍ୟମରେ ଆସିକି କହୁଛ ବର୍ଷା ସାହୁ ନେଇଯାଇଛନ୍ତି। ଆକ୍ଚୁଆଲି ତୁମର ବି ଗୋଟେ ଭଉଣୀ ଅଛନ୍ତି। ଆଉ ସମସ୍ତେ ଯେଉଁମାନେ ଆକ୍ଚୁଆଲି କମେଣ୍ଟ ସେକ୍ସନରେ ଗାଳି ଦେବା କଥା ଦେବ, କିନ୍ତୁ ପୁରା ଭିଡ଼ିଓଟା ଦେଖନ୍ତୁ। କାହିଁକିନା ବହୁତ ସାରା ଇନଷ୍ଟାଗ୍ରାମରେ ଏମିତି ବହୁତ ସାରା ସ୍ଲାଙ୍ଗସ୍ ଲେଖିଲେ ବୋଲି ମୁଁ ଗୋଟେ ଝିଅ ପାଇଁ ସେ କମେଣ୍ଟ ସେକ୍ସନ୍ ଅଫ୍ କରିଦେଲି। କିନ୍ତୁ ସମସ୍ତେ ଗୋଟେ ମାନେ ଥଣ୍ଡା ମାଇଣ୍ଡରେ ଚିନ୍ତା କର ସାଙ୍ଗମାନେ, ଆକ୍ଚୁଆଲି ଗୋଟେ ଝିଅ କ'ଣ କରିଥିଲା? ପ୍ରମୋସନ୍ କରିବାଟା ଭୁଲ ଥିଲା? ସମସ୍ତେ ପ୍ରମୋସନ୍ କରୁଛନ୍ତି। ପିହୁ ରାଥୋଡ ଆଇଡ଼ିକୁ ବହୁତ ଭଲ ଭଲ ଓଡ଼ିଆ ଓଡ଼ିଆ ୟୁଟ୍ୟୁବର, ଓଡ଼ିଆ ପବ୍ଲିକ୍ ମାନେ ପପୁଲାର କ୍ରିଏଟର୍, ସେମାନେ ଯାଇକି ତାଙ୍କୁ ପ୍ରମୋଟ୍ କରୁଛନ୍ତି। ଆପଣମାନଙ୍କୁ ଦେଖିଥିଲେ, ଆପଣମାନେ ଜାଣିଥିଲେ କେଉଁ କେଉଁମାନେ କରିଛନ୍ତି। ତ ମୁଁ କହିବା କଥା ହେଉଛି, ସମସ୍ତେ କରୁଛନ୍ତି, ସମସ୍ତଙ୍କ ପାଇଁ ଯଦି କଥାଟା ଉଠୁନି, ଓନ୍ଲି ବର୍ଷା ସାହୁଙ୍କ କଥା କାହିଁକି ଉଠିଲା? କି ଗୋଟେ ଚକ୍ରାନ୍ତ କରିଥାଇପାରେ ତାଙ୍କୁ ବଦନାମ କରିବା ପାଇଁ। ତ ୟାର ଗୋଟେ କଥା କହିବି, ଯେଉଁ ଲୋକ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ପାଇଁ ସେ ଆଜି ଏତେ ଉପରେ ଅଛି, ସେ ଆପଣମାନଙ୍କ ଅମଙ୍ଗଳ ବି କେମିତି ଚିନ୍ତା କରିବ? ଆପଣଙ୍କ ମାନେ ଏଇ ଛୋଟ ଛୋଟ 3000 ଟଙ୍କା ସେ ୟୁଟ୍ୟୁବରୁ ଆପଣମାନଙ୍କ ପାଇଁ କିଛି ପଇସା ଅର୍ଣ୍ଣିଂ କରିପାରୁଛି, ସୋସିଆଲ ମିଡ଼ିଆରୁ ଅର୍ଣ୍ଣିଂ କରିପାରୁଛି। ତ ଯେଉଁ ଭାଇ ବାରମ୍ବାର ବାରମ୍ବାର ଆସି କହୁଛନ୍ତି ବର୍ଷା ସାହୁ ଇଏ କରିଦେଲେ, ଷ୍ଟାଇଲିଶ ଶିବା ସିଏ କରିଦେଲେ, ଆରେ ସେ ଦୁଇ ଜଣଙ୍କର ଭୁଲ ନଥିଲା। ଏଇଟା ଆର୍ଟ କରିବା, କାହାର ବ୍ୟାକଗ୍ରାଉଣ୍ଡ ଚେକ୍ କରିବା ପାଇଁ 10 ଦିନର ଟାଇମ୍ ନେବା, ଗୋଟେ ଆର୍ଟରେ କେଉଁଠି 1000 2000 ପାଇବା, ଏଇଟା ଗୋଟେ ମାନେ ଇଏ ନୁହଁ। ଆଉ ତମେ ବି ଏତେ ବିଲିଭ୍ କରିଦେଉଛ, ବର୍ଷା ସାହୁ ଯଦି କହିବ ଆସ ତମେ ତମ ଘର ସାମ୍ନାରେ ଡ୍ରେସ୍ କରିଦିଅ, ତମେ କରିଦେବ? ଏମିତି ତମେ ଅବ୍ଲାଇଜ୍ ଗୋଟେ ବର୍ଷା ସାହୁଙ୍କର ଏମିତି ଗୋଟେ ଷ୍ଟୁଡେଣ୍ଟ, ତମେ ଗୋଟେ ସବୁ ଜିନିଷ ବର୍ଷା ସାହୁ ଯେଉଁଟା କହିଦେଉଛନ୍ତି ତମେ ସେଇଆ ହିଁ କରିଦେବ? ତ ମୁଁ ସାଙ୍ଗମାନେ ଏଇଟା କହିବା ପାଇଁ ଚାହୁଁଛି, ତମେ ଗୋଟେ ଭଲ ୟୁଜର୍କୁ ବିଲିଭ୍ କର, କିନ୍ତୁ କାହା ପାଇଁ ପଇସା ଦେଇଦିଅନି କାହାକୁ। ମାନେ ପଇସାଟା ଆମେ କଷ୍ଟ କରିକି ଇନକମ୍ କରୁଛୁ ସାଙ୍ଗମାନେ, ସେମାନେ ତ ଗୋଟେ ଭଲ କ୍ରିଏଟର୍ ଆସିକି 10 ମିନିଟ୍ ଆଡ଼୍ କରିଦେଇକି ପଳାଉଛନ୍ତି, ସେମାନେ ପଇସା ନେଇକି, ତାଙ୍କ ପଇସା ନେଇକି ସେ ପଳାଉଛନ୍ତି। ହେଲେ ଆମର ତ ପଇସା ପଳାଉଛି ନା, ଆମେ ତ ସଫର ହେଉଛୁ ନା। ଏବେ ଯେମିତି ସେ ଭାଇ ସଫର ହେଲେ, ଏମିତି ବହୁତ ସାରା ଲୋକ ଅଛନ୍ତି ମୋତେ କମେଣ୍ଟରେ ମୋତେ ପର୍ସନାଲ୍ ମେସେଜ୍ କରିକି ବି ଇନଷ୍ଟାରେ କହିଛନ୍ତି ବହୁତ ଲୋକଙ୍କ ପଇସା ପଳେଇଛି। ସେଥିପାଇଁ ମୁଁ ଦୁଃଖିତ, କାହିଁକିନା ମୁଁ ଜଣେ ଟ୍ରେଡ଼ର, ମୁଁ ଜାଣିଛି ଏଇଟା ଅନସେଫ୍ ପ୍ଲାଟଫର୍ମ, ମୁଁ ଜାଣିଛି ଏଥିରେ ଏ ମାର୍କେଟରୁ ପଇସା ବାହାର କରିବା ଟୁ ମଚ୍ ଡିଫିକଲ୍ଟ। ତ ମୋ କହିବା କଥା ହେଉଛି, ଗୋଟେ ଝିଅକୁ ବଦନାମ କରିବା ପୂର୍ବରୁ ବହୁତ ସାରା ଗଣମାଧ୍ୟମ ଏମିତି, ଆମେ କୌଣସି ଗଣମାଧ୍ୟମକୁ ମୁଁ ସପୋର୍ଟ କରୁନି। ଏଠି ସମସ୍ତଙ୍କର ମା ଭଉଣୀ ଅଛନ୍ତି। ସେମିତି ଗୋଟେ ଜିନିଷ, ଗୋଟେ ଝିଅର ଖରାପ ସମୟରେ ସମସ୍ତେ ତାକୁ ଗୋଟେ କ୍ରିଟିସାଇଜ୍ କଲା ଭଳିଆ କଥା, ତାକୁ ସମସ୍ତେ, ସେ ବାଟ ଚାଲି ପାରିଲାନି ସେ ଭାଇଙ୍କ ପାଇଁ। ଆକ୍ଚୁଆଲି ଯଦି ଏମିତି କିଛି ଥିଲା, ବର୍ଷା ସାହୁକୁ କେତେ କେତେ ଥର ସିଏ ଫୋନ୍ କରିଛନ୍ତି, ତାଙ୍କୁ ମେଲ୍ କଲେନି, ତାଙ୍କର ଅଫିସିଆଲ୍ ମେଲ୍ I D ଅଛି, ସେ ରଖିଛନ୍ତି ପର୍ସନାଲି। ଯେଉଁ ଯେଉଁମାନଙ୍କର କ୍ୱେରି ଅଛି, ଯେଉଁ ଯେଉଁମାନଙ୍କର ଯେଉଁ ପ୍ରମୋସନ୍ ଅଛି, ଯେଉଁ ଯେଉଁମାନଙ୍କର କିଛି କମ୍ପ୍ଲେନ୍ ଅଛି, ସେମାନେ ଯାଇକି ମେଲ୍ କରିପାରିବେ। ଯଦି ସେ ମେସେଜରେ ରିପ୍ଲାଏ ଦେଇପାରିଲେନି, ବହୁତ ତାଙ୍କ ପାଖରେ ଫଲୋଅର୍ସ ସବସ୍କ୍ରାଇବର୍ ଅଛନ୍ତି, ସେ ଦେଖିପାରିଲେନି, ତ ଆପଣ ତ ସେଠି ଯାଇକି ମେଲ୍ କରିପାରିଥାନ୍ତେ, ଯଦି ଆପଣ ଏତେ ଏଜୁକେଟେଡ଼୍ କହୁଛନ୍ତି ମୁଁ ସୋସିଆଲ୍ ଏକ୍ସପେରିମେଣ୍ଟ କରୁଛି। ଆଉ ଏଇଟା ମୁଁ କହିବି ଲାଷ୍ଟକୁ, ଏଇଟା ମୁଁ କହିବା ପାଇଁ ଚାହିଁବି, ଏବେ ସେ ଭାଇ, ଯେଉଁ ଭାଇଙ୍କର 3000 ଟଙ୍କା ଯାଇଛି, ଟ୍ରେଡ଼ର ଜଣେ ନେଇକି ପଳେଇଛନ୍ତି, ତ ଇଏ ସଠିକ୍ ଇନଭେଷ୍ଟିଗେସନ୍ ହଉ। ମୁଁ ବି ରିକ୍ୱେଷ୍ଟ କରୁଛି ସଠିକ୍ ଇନଭେଷ୍ଟିଗେସନ୍ କରାଯାଉ। ଆର ଏ ଜିନିଷ ଆଜ୍ଞା ବାଟ ଚାଲି ପାରୁନାହାନ୍ତି, ସେ ବାପା ମା' କଷ୍ଟ ପାଉଛନ୍ତି, ଭାଇ ଭଉଣୀ କଷ୍ଟ ପାଉଛନ୍ତି, ଶାନ୍ତିରେ ଟିକେ ଖାଇପାରୁନାହାନ୍ତି। କିଏ ବି ଆସିକି ବର୍ଷା ସବୁ କ'ଣ, କିଏ ବି ଆସିକି ଭଲ ୟୁଜର୍ କହିଦେବ ଭାଇ ଏଇଠି ଇନଭେଷ୍ଟ କରିଦିଅ, କରିଦେବ। ଏତେ ପଇସା ତୁମ ପାଖରେ ଅଛି। ସେଥିପାଇଁ ଏକ ଚିଟଫଣ୍ଡ ବହୁତ ଥର ଅଛି ଓଡ଼ିଶାରେ, ପଇସା ମାରି ନେଇକି ପଳାଉଛି। ଅନଟ୍ୟାଲେଣ୍ଟେଡ଼ ଗାଈ ଦେଖ, ପୁଣି ଏବେ ଜେଲରୁ ବାହାରିଲାଣି। ସିଏ ଅନଟ୍ୟାଲେଣ୍ଟେଡ଼ ଗାଈ ଆକ୍ଚୁଆଲି ମାନେ ପରଫେକ୍ଟ କଥାରେ ସେ କରେ। ଏମିତି କାହା ଗୋଡ଼ ଟାଣିବା, କିଏ ଛୋଟ ପିଲାକୁ ନେଇକି ରୋଷ୍ଟ କରୁଛି, କିଏ ଗୋଟେ ଗରିବ ପିଲାକୁ ନେଇକି ରୋଷ୍ଟ କରୁଛି। ସମସ୍ତଙ୍କ ଭିଡ଼ିଓରେ କିଛି ନା କିଛି ଭୁଲ ରହିଥାଏ। ମଣିଷ ଜୀବନ ହିଁ ଭୁଲ ଥାଏ। ତ ଆମେ ତାକୁ କ'ଣ କରିବା? ସୁଧାରିବା ପାଇଁ ଚେଷ୍ଟା କରିବା ନା ଜଣକୁ ବଦନାମ କରିକି ମାରିଦେବା? 6,87,000 ଯେଉଁ ଫଲୋଅର୍ସ ବର୍ଷା ସାହୁଙ୍କର ଅଛି କି ଷ୍ଟାଇଲିଶ ଶିବା 3 ଲକ୍ଷ ଫଲୋଅର୍ସ ଅଛି, ସେ 2 ଜଣ କାହାକୁ କହିଥିଲେ ଯାଅ ତୁମେ ପଇସା ଲଗାଅ ପର୍ସନାଲ ମେସେଜରେ? ଷ୍ଟାଇଲିଶ ଶିବାଙ୍କ ସହିତ ବି ମୁଁ ଗୋଟେ ପର୍ସନାଲ ଜଡ଼ିତ, ସେ ମୋ ଭାଇ ଜଣେ। ଆଉ ୟାର ସେମାନେ ଏତେ ଭଲ ଇନୋସେଣ୍ଟ ହେଇକି ତାଙ୍କ ଗୋଡ଼ ତୁମେ ଟାଣୁଛ, ତାଙ୍କ ନାଁରେ ତୁମେ ଅଭିଯୋଗ କରୁଛ, ତାଙ୍କ ନାଁରେ ତୁମେ କ'ଣ ପାଉଛ ସବୁ, ଏଗୁଡ଼ା ସବୁ କରିକି ମୁଁ କିଛି ବୁଝିପାରୁନି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁ ଯେଉଁମାନଙ୍କର ଆକ୍ଚୁଆଲି ପଇସା ଯାଇଛି ଏ ଟ୍ରେଡ଼ିଂରୁ, ପର୍ସନାଲ୍ ସଜେସନ୍ ଦେବି, ଆପଣମାନେ ଯେଉଁ ପେମେଣ୍ଟ କରୁଛନ୍ତି ତା'ର ସ୍କ୍ରିନସଟ୍ କରିକି ତାକୁ ବାହାର କରିକି ଗୋଟେ ଏଫଆଇଆର୍ ଦିଅନ୍ତୁ ସାଇବର କ୍ରାଇମ୍ରେ। ଆକ୍ଚୁଆଲି ମୋର ଏଇ ଲୋକ ଟ୍ରେଡ଼ିଂ ବାହାନାରେ ଆଉ ଟ୍ରେଡ଼ିଂ କରିବା ନାଁରେ ଚିଟ୍ କରିକି ନେଇଯାଇଛନ୍ତି। ବହୁତ ସାରା ଗଣମାଧ୍ୟମରେ ଏଇ ଗୋଟେ କ୍ୱେଶ୍ଚନ୍ ସମସ୍ତେ କରୁଛନ୍ତି, ଆଉ ବହୁତ ଲୋକ ବି ଏଇ କ୍ୱେଶ୍ଚନ୍ କରୁଛନ୍ତି, ଯେଉଁ ଭିଡ଼ିଓ କାନ୍ଦିକି ସେ ଭିଡ଼ିଓ ବନେଇଥିଲେ, ସେ ଭିଡ଼ିଓ କ'ଣ ପାଇଁ ଡିଲିଟ୍ କରିଦେଲେ? ତ ଆପଣମାନଙ୍କୁ ଏହା ମୁଁ ଜଣାଇବା ପାଇଁ ଚାହୁଁଛି, ସେ ଭିଡ଼ିଓ ସେ ଡିଲିଟ୍ କରିନାହାନ୍ତି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଆପଣଙ୍କ ସାମ୍ନାରେ ସ୍କ୍ରିନସଟ୍ ରଖୁଛି, ଏଇଟା ସେ ପ୍ରାଇଭେଟ୍ କରିଛନ୍ତି। ଆଉ ଯେତେବେଳେ ସେ ଏତେ ଜୋର କାନ୍ଦିକି ଯେତେ ଏତେ ଉପରକୁ କଥାଟା ପଳେଇଲା, ଯେତେବେଳେ ସେ ଅତି ଇମୋସନାଲି ହେଇକି କାନ୍ଦିଲେ, ସେତେବେଳେ ତାଙ୍କ ଘର ଲୋକ ବି ସେ ଭିଡ଼ିଓ ଦେଖୁଛନ୍ତି। ଆଉ ସମସ୍ତଙ୍କ ପାଇଁ ଏ ଭିଡ଼ିଓକୁ ମାନେ ସେ ତାଙ୍କ ଟିମ୍ ପ୍ରାଇଭେଟ୍ କରିବାକୁ ପଡ଼ିଲା। ତ ଆଜିର ଭିଡ଼ିଓ ଆଉ ଲଙ୍ଗ୍ କରିବିନି, ଏତିକିରେ ସାରିବି ଭିଡ଼ିଓ। ଆଉ ମୋ ମନ କହୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ କ'ଣ ଟପିକ୍ ହେଇଥିଲା। ଆଉ ଗୋଟେ ଝିଅକୁ ରେସପେକ୍ଟ କରନ୍ତୁ, ଗୋଟେ ଝିଅକୁ ଭଲ ପାଆନ୍ତୁ, ତା ଖରାପ ସମୟରେ ତାକୁ ଥରେ ବାହା ବୋଲି କୁହନ୍ତୁ। ଦେଖନ୍ତୁ, ଜୀବନରେ କେବେ ସେ ଛାଡ଼ିକି ଯିବନି। ଆପଣମାନଙ୍କ ପାଇଁ ସେ ଆଜି ଅଛି, ଆପଣମାନଙ୍କ ସହିତ ହିଁ ସେ ରହିବ। ଆଉ ଏତିକି କହୁଛି, ଯେଉଁ ଭାଇ ଭଉଣୀମାନେ ଏଇ ଜାଗାରେ ପଇସା ଇନଭେଷ୍ଟ କରୁଛନ୍ତି, ପ୍ଲିଜ୍ କରନ୍ତୁନି। ଯଦି ଆପଣ ନିଜେ ସ୍କିଲ୍ ପାଇଛନ୍ତି, ତାହେଲେ ନିଜେ କରନ୍ତୁ, କାହାକୁ ପଇସା ଦିଅନ୍ତୁ ନାହିଁ। Thank you so much. ଆଉ ଲାଷ୍ଟକୁ କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଲାଇକ୍ କମେଣ୍ଟ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇକି ଅଲ୍କୁ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କ'ଣ ପାଇଁ ନା ଜଲ୍ଦି ଜଲ୍ଦି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ମୋର ବି ଆଗକୁ ରୋଷ୍ଟ ଆସୁଛି, ଆଉ ରୋଷ୍ଟ ଭିଡ଼ିଓ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ଧୀରେ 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 ଗୋଟେ ଗୋଟେ ଭଲ କଣ୍ଟେଣ୍ଟର ଭିଡ଼ିଓ ଆଣିବି। ଖାଲି ରୋଷ୍ଟ ନୁହଁ, ବହୁତ ସାରା କଣ୍ଟେଣ୍ଟର ଭିଡ଼ିଓ ଆଣିବି। ତ ଏତିକି କହିବି, ଜୟ ଜଗନ୍ନାଥ, ଲଭ୍ you.